ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ରେଡ଼ି ହେଇଛି ଟିକେ ମନ୍ଦିର ଯିବା ପାଇଁ। ଏଇଠି ମୁଁ ମନ୍ଦିର ଯାଉଥିଲି। ଏଇଟା ମନ୍ଦିର। ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଥିବେ ତ ଜାଣିଥିବେ, ପାଖରେ ଆମର ଗୋଟେ ମନ୍ଦିର ଅଛି, ଆମ ଘର ପାଖରେ। ତ ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ସେଇ ଜାଗା। ତ ଆମେ ଗଲାବେଳକୁ ଆଜି ବହୁତ, ଯେହେତୁ ସଂକ୍ରାନ୍ତି, ପୂଜା ପଟଳ ଆରମ୍ଭ ହେଇଯାଇଥିଲା। ଏଇଟା ହେଉଛି ମନ୍ଦିରର ଭ୍ୟୁ। ତ ଆମେ ବି ପୂଜା କାମ ସାରି ଦେଇଥିଲୁ ଆଉ ଏଇଟା ପୂଜା ସରିଲା ପରେ ଆମେ ଘରକୁ ଫେରୁଛୁ। ତ ତାପରେ ଏଠି କିଛି ଫଟୋ ଫଟୋ ଯାହା ଥିଲା ଉଠେଇଦେଲୁ। ତାପରେ ଘରେ ଆଜି ପୁରା ବିନା ପିଆଜ ରସୁଣରେ ପୁରୀ ଆଉ ଗୋଟେ ଆଳୁ କଷା, ଆଳୁ ଦମ୍ ହେଇଥିଲା। ତ ଯେହେତୁ ଏଇଟା ଆମର ସଂକ୍ରାନ୍ତି, ତ ଆଜି ହେଉଛି ଆମର ଓଡ଼ିଆ ଘରରେ କୁହନ୍ତି ଖଡ଼ାମରା ସଂକ୍ରାନ୍ତି, ଆମର ଏପଟେ କହୁ। ତ ଆପଣମାନେ କ'ଣ କୁହନ୍ତି ଆପଣଙ୍କ ଆଡ଼େ, ଆପଣମାନେ କମେଣ୍ଟ କରିବେ। ତ ଏଇଟା ନା ଗୋଟେ ତାଳ ମଞ୍ଜିର ଗୋଟେ ଭୋଗ ଲାଗେ। ସେଇଟା ବିଲ ବାଡ଼ିରେ ଦେଇ ସାରିଲା ପରେ ଆଜି ଶାଗ ହୁଏ, ସାତ ଶାଗ, ସାତ ପ୍ରକାର ଶାଗ ହୁଏ ଆଉ ପଖାଳ ଖାଆନ୍ତି ଆଜି ଆମର ଏପଟେ। ତ ଠାକୁର ଘର ବୋଉ ଏଠି ପୂଜା କରିଦେଇଥିଲେ ଆଉ ପୂଜା ସରିଲା ପରେ ଏଇଟା ହେଉଛି ଭୋଗ ଥିଲା, ତାଳ ଗଜା ଭୋଗ, ବୁଟ ମୁଗ ପଡ଼ିକି, ଆଖୁ, କଦଳୀ ସବୁ ପ୍ରକାର ଭୋଗ। ମେନ୍ ଥିଙ୍ଗ ହେଉଛି ମାନେ ତାଳ ଗଜା। ଯେଉଁ ତାଳଟା ଶୁଖିଗଲା ପରେ ତା ଯେଉଁ ମଣ୍ଡଟା ବାହାରେନି, ସେ ମଣ୍ଡଟା ଶୁଖିଗଲା ପରେ ତା ଭିତରେ ଗଜାଟା ବାହାରେ, ତାକୁ ଆଜି ଭୋଗ ଲଗାଯାଏ। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ଆଜି ଯେହେତୁ ପଖାଳ ଖିଆଯିବ, ସେଥିପାଇଁ ମୁଁ ଟିକେ ଏଠି କଲରା ଚିପ୍ସ କରିବି ଆଉ ବାଇଗଣ ଭାଜିବି ଆଉ ବୋଉ ଶାଗ କରିବେ, ବିଲାତି ଖଟା ହେବ, ଏସବୁ ଆଇଟମ୍ ହେବ ମୁଁ ଭାବିଥିଲି। ତାପରେ ମୁଁ ଟିକେ ଭୋଗ ଖାଇଦେଉଛି ଏଇଠି। ଭୋଗ ଖାଇସାରିଲା ପରେ ରୋଷେଇବାସ ଆରମ୍ଭ ହେଇଥିଲା। ତାପରେ ମୋ ଝିଅ ବି ଉଠି ପଡ଼ିଥିଲା। ତ ସାଙ୍ଗମାନେ, ଓଡ଼ିଆ ଘରେ ବହୁତ ରୀତିନୀତି ପରମ୍ପରା ଅଛି। ଏଇଟା ଗୋଟେ ଆମ ଆଡ଼େ ଆମେ ଏମିତି ପାଳନ କରୁ ଆଜି ସଂକ୍ରାନ୍ତି, କାର୍ତ୍ତିକ ମାସରେ। ତ ଏଇଟା ହେଇସାରିଲା ପରେ କୁହନ୍ତି, ଏଇଟା ଯେତେବେଳେ ଧାନ ଗଛ ସଦ ଖାଏ ଏଇଟା, ତ ଏଇଟା ଖାଇସାରିଲା ପରେ ନା ଧାନ ଫଳେ, ଧାନ ଗଛରେ ଧାନ ଫଳେ। ଆମ ଓଡ଼ିଆ ଘରରେ ଏଇଟା ହେଉଛି ପରମ୍ପରା। ତ ଏଇସବୁ ଆଇଟମ୍ ଆଜି ଆମ ଘରେ ହେଇଥିଲା। ତ ଏଇଠି ମୁଁ ଟିକେ କରିଦେଉଥିଲି। ବୋଉ କହିଲେ, ଆଗେ ତୁ କଲରା ଚିପ୍ସ ଆଉ ଟିକେ ବାଇଗଣ ଭାଜିଦେ, ପରେ ମୁଁ ଶାଗ ବନେଇଦେବି। ତାପରେ ମୁଁ ଏଇଠି ଟିକେ କଲରା ଚିପ୍ସ କରିଦେଉଥିଲି। ତାପରେ ଝିଅ ଆସିଯାଇଥିଲା, ସେ ଶୋଇ ପଡ଼ିଥିଲା। ତ ସେ ଉଠି ସାରିଲା, ମାନେ ମୁଁ କରିସାରିଲା ବେଳକୁ ସେ ଉଠି ସାରିଲାଣି। ତ ତା କାମ ପଡ଼ିଗଲା, ପୁଣି ତାକୁ ଉଠିକି ଧରିକି ମୁଁ ଟିକେ ଏପଟେ କାମ କରିଦେଉଥିଲି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଏ ସଂକ୍ରାନ୍ତି ହୁଏ ନା ନାହିଁ, କମେଣ୍ଟ କରିବେ। ଆଉ ଯଦି ଏ ସଂକ୍ରାନ୍ତି ଆପଣଙ୍କ ଆଡ଼େ ଅଛି, ତାହେଲେ ଆପଣ କେମିତି କ'ଣ ପୂଜା ପଟଳ କରନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଡେଲି ଭିଡ଼ିଓ ବନେଇବା ମୋ ପାଇଁ ଟିକେ ସମ୍ଭବ ହେଇପାରୁନି, ତଥାପି ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ତ ଏଇଠି ମୁଁ ବାଇଗଣକୁ ମଧ୍ୟ ଭାଜି ଦେଉଛି। ସେ ତେଲରେ ଯେଉଁ କଲରା ଛାଙ୍କୁଥିଲି, ତ ଅଳ୍ପ ତେଲରେ ମୁଁ ଟିକେ ବାଇଗଣରେ ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜି ଦେଉଥିଲି। ତାପରେ ଭଜାଭୁଜି ସରିଲା ପରେ ମୁଁ ଏଇଠି ପଖାଳ ବାଢ଼ି ଦେଇଥିଲି। ତ ପଖାଳ ଭିଡ଼ିଓଟା କେମିତି ସାଙ୍ଗମାନେ ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି। ତ ଏଇଟା ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, ଧାନ ଗଛର ସଦଖିଆ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।